ଭାଇ ଚାଲୁନ ଯିବା ନଈକି ଗାଧେଇବାକୁ। ନଈକି ଗାଧେଇବାକୁ? ହଁ ଚାଲୁନ। ତୋର ଜାଣିଲୁ ଗୁଲି, ତୋର କିଛି କାମ ନାହିଁ। ଖାଲି ନଈରେ ଯିବି ବୁଡିବି, ସେଠି ଗଛରେ ଚଢିବି, ଯେତିକ ଗୁଲି କାମ ଗୁଲିର। ହଁ? ତୁ ବା କାଲି ନଈକି ଯାଇଥିଲୁ ଗାଧେଇବାକୁ। କାଲି ଯାଇଥିଲା ଆଜି ଗାଧେଇବିନି। କାଲି ବା ତୋର ଗୋଡ ହାତ ପାଇଲାନି, ବୁଡି ଯାଇଥାନ୍ତୁ। ମୁଁ କାଲି ଧରିଲି ବୋଲି କାଲି ବଞ୍ଚିଲୁ। ପହଁରା ଶିଖିଛି ବା। ପହଁରା ଶିଖିଛୁ? ପହଁରା ଶିଖିଛୁ ଯଦି ମୁଁ ଗୋଟେ କଥା ପଚାରିବି, ଯଦି କହିଦବୁ ତାହେଲେ ଆଜି ତତେ ମୁଁ ନଈକି ନେଇକି ଯିବି। ହଁ ପଚାର। ପଚାରିବି ତ? ହଁ ପଚାର। ତାହେଲେ ଏମିତି ଗୋଟେ ଜିନିଷର ନାଁ କହ, ଯାହାକୁ ଆମେ କିଣିକି ଆଣିଲା ବେଳେ ବଜାରରୁ ସେ କଳା ଦେଖା ଯାଇଥାଏ। ତାକୁ ଯେତେବେଳେ ଆମେ ଜାଳି ଦେଇଥାଉ ସେ ନାଲି ଦେଖାଯାଏ। ଆଉ ତାକୁ ଯେତେବେଳେ ଫୋପାଡି ଥାଉ ସେତେବେଳେ ସେ ଧଳା ଦେଖାଯାଏ। ସେ ଜିନିଷର ନାଁ ଯଦି ତୁ କହିଦବୁ ତାହେଲେ ମୁଁ ତତେ ନଈକି ନେଇକି ଯିବି। ମୁଁ ଜାଣିଛି ତୁ କହିପାରିବୁନି। ପାଠ ସାଠ ସିନା ପଢିଲେ ଯାହା ହୁଅନ୍ତା, ତୁ ତ ଦିନେ ସ୍କୁଲ ଗଲେ ଦିନେ ଯାଉନୁ। ସବୁଦିନ ଖାଲି ନଈକି ଯିବି ଗାଧେଇବାକୁ, ସେଠି ଆମ୍ବ ଗଛରେ ଚଢିବି, ଏଇ ସବୁ କାମ କରିବୁ ଗାଁରେ। କହିବୁ କେମିତି? କହିବୁ ନା ମୁଁ ସେ ଭାଇ ମାନଙ୍କୁ ପଚାରିବି ଯେ ଦେଖୁଛୁ। ଭାଇ ମାନଙ୍କୁ କହିଦିଅ ତମେ। ଭାଇ ମାନଙ୍କୁ କହିଦେବି। ତାହେଲେ ଭାଇ ମାନେ ଆପଣ ମାନଙ୍କ ପାଇଁ ଏ କୋଶ୍ଚିନ୍ ର ଆନ୍ସର ଟା ରହିଲା। ଆପଣ ମାନେ କୁହନ୍ତୁ, ଏମିତି କୋଉ ଜିନିଷ ଅଛି ତାକୁ ଆମେ ବଜାରରୁ ଯେତେବେଳେ କିଣିକି ଆଣିଥାଉ ସେ କଳା ଦେଖାଯାଏ, ତାକୁ ଜାଳିଲା ବେଳେ ସେ ନାଲି ଦେଖାଯାଏ, ଆଉ ଜାଳି ସାରିଲା ପରେ ସେ ଧଳା